ବିଦ୍ୟାଳୟ ପରିଚାଳନା କମିଟି ଗଠନକୁ ନେଇ ଉତ୍ତେଜନା। ଦୀର୍ଘ ସମୟ ଅଟକି ରହିଲେ ପ୍ରଧାନ ଶିକ୍ଷକ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ବଛାଳ ସରକାରୀ ଉଚ୍ଚ ବିଦ୍ୟାଳୟରେ ପରିଚାଳନା କମିଟି ଗଠନକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିବା ଦେଖାଯାଇଛି। ସୂଚନା ନେବାରୁ ଜଣାଯାଏ ଉକ୍ତ ବିଦ୍ୟାଳୟରେ ନୂତନ ପରିଚାଳନା କମିଟି ଗଠନ ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ ଚୟନୀ ସମସ୍ତ ଅଭିଭାବକମାନଙ୍କୁ ଡକାଇ ଏକ ବୈଠକ କରିଥିଲେ। ଏହି ବୈଠକରେ ସଦସ୍ୟ ଚୟନ ସମୟରେ ସେଠାରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସେଠାରେ ମାତ୍ରାଧିକ କଂଗ୍ରେସ ସମର୍ଥକ ଉପସ୍ଥିତିକୁ ଦେଖି କାଳେ ବିଦ୍ୟାଳୟ ପରିଚାଳନା କମିଟିଟି ସେମାନଙ୍କ ପକ୍ଷରେ ଚାଲିଯିବ ଭାବି ସେଠାରେ ଉପସ୍ଥିତ ଥିବା ଉକ୍ତ ପଞ୍ଚାୟତର ସରପଞ୍ଚ ପ୍ରଧାନ ଶିକ୍ଷକଙ୍କଠାରୁ ବୈଠକ ଖାତାକୁ ଛଡ଼ାଇ ଆଣିଥିଲେ। ଅପରପକ୍ଷରେ କଂଗ୍ରେସ ସମର୍ଥକମାନେ ଏହାକୁ ବିରୋଧ କରି ଉକ୍ତ ପ୍ରଧାନ ଶିକ୍ଷକଙ୍କୁ ଦୀର୍ଘ ସମୟ ଏକ ଘରେ କୋଲପ ପକାଇ ଅଟକ ରଖିଥିଲେ। ଏହି ଘଟଣା ନାଉଗାଁ ପୋଲିସ ଜାଣିଲା ପରେ ଉକ୍ତ ସ୍କୁଲରେ ପହଞ୍ଚି ଶିକ୍ଷକଙ୍କୁ ଉଦ୍ଧାର କରିଥିବା ଦେଖାଯାଇଛି। ତାପରେ ସେ ଯୋଉ ଆଉ ଯୋଉ ଗାଡି ନେଇଠି ଯାଇନି ସେ କହିଲେ ଖାତା ଏଠି କରିଗଲା ସରପଞ୍ଚ ନେଇଗଲି ଏଠୁ ଏଠି ଖାତା ନେବା କଥା ସରପଞ୍ଚ ନେବା କଥା ନା କଣ ମୁଁ ନାଇଁ ସରପଞ୍ଚ ମିଟିଂ ହେଲୁ ଏଠି ଏସଏମସି ରିଜର୍ଭେସନ କଥା ଗାର୍ଡିଆନଙ୍କର ନୋଟିସ୍ କଥା ଏଇଟା ମିଟିଂ ହେଲେ ଟେବୁଲ ଉପରେ ଅଛି ଏଠୁ ସିଏ ନେବା କଥା ନୁହଁ ରୁହନ୍ତୁ ମୁଁ ତାକୁ ଫୋନ୍ କରୁଛି ନା ତାଙ୍କ ଫୋନ୍ କରି ଏଠି ଆପଣ ଖାତା ନେଇଥିଲେ ଆପଣ କରୁଛି ନହେଲେ ଆମକୁ ଛାଡ଼ିବେ ସେଇ ତ ମୁଁ ଏଠି ବସିଛି ଆପଣ ଦେଖାଣି ଇଏ ସମ୍ବନ୍ଧରେ ଆପଣ ସାଙ୍ଗେ ସାଙ୍ଗେ ବିଓଙ୍କୁ କହିଲି ଏବିଓଙ୍କୁ କହିଲି ବିଏସ୍ସିକୁ କହିଲି ବିଓ କହିଲେ ତମେ ମତେ ଗୋଟେ ଲେଖିକି ଦିଅ କଣ ଆଜି ହେଇଛି ଲେଖିକି ଦିଅ ମୁଁ କଣ ଷ୍ଟେପ୍ କରିବି ତମେ କହିଲି ମତେ ଗୋଟେ ଅଫିସିଆଲ ଚିଠି ଖେଳି ଦିଅ ଶୁଣ ଆପଣଙ୍କୁ ତ ବର୍ତ୍ତମାନ ଏଠି ଆବଦ୍ଧ କରି ରଖିଛନ୍ତି ଆପଣ ଏଠି କେମିତି ଚିଠିଟା ନେଇକି ସେଠି ପହଞ୍ଚେଇବେ ଆପଣଙ୍କ ଏମାନେ ଛାଡ଼ିଲେ ମୁଁ ଯିବି ମୁଁ ତ ଠିକ କଥାଟା କହୁଛି ମୁଁ ଠିକ କଥାଟା ନେଇ ତମେ ଜଣାଇବି ଏତେ ନଥିଲା ଛାଡ଼ିଲେ ମୁଁ ଯିବି ନଥିଲା କେମିତି ମୋର ଦୁଇଟା ପିଲା ପଢ଼ୁଛନ୍ତି ଏ ସ୍କୁଲରେ ଆଜି ଫେସିଂ ମିଟିଂ ଥିଲା ସାର୍ ଆମକୁ ନୋଟିସ୍ କରିଥିଲେ ଆମେ ଆସିଥିଲୁ ମିଟିଂରେ ଆଜି ଫେସିଂ ମିଟିଂ ଅଛି ଥିଲା କିନ୍ତୁ ସାର୍ଙ୍କୁ ଆମେ କହିଥିଲୁ ଯେ କେବଳ ଯେଉଁମାନଙ୍କର ଗାର୍ଡିଆନ୍ ଯେଉଁମାନେ ପିଲା ପଢ଼ୁଛନ୍ତି ସେ ଗାର୍ଡିଆନ୍ମାନେ ଭିତରେ ବସିବେ ସାର୍ ଗେଟ୍କୁ 12 ପର୍ଯ୍ୟନ୍ତ ଓପନ୍ ରଖିଲେ ଯିଏକି ବାହାର ଲୋକ ଅସାମାଜିକ ଲୋକ ଭିତରେ ପଶି ଏଇଠି ଆମର ଯେତେବେଳେ କାଉଣ୍ଟିଂ ଆରମ୍ଭ ହେଲା ସେଠି ବିଶୃଙ୍ଖଳା ଆରମ୍ଭ ହେଲା ସରପଞ୍ଚ ଉପସ୍ଥିତ ଥିଲେ କ୍ଲାସ୍ ମଧ୍ୟ ଚାଲିଥାଏ ମହିଳାମାନେ ସ୍କୁଲ ଘରୁଥିଲେ ସରପଞ୍ଚ ତାକୁ ସେଭ୍ କରିବା ପାଇଁ ତାର ପଞ୍ଚାୟତକୁ ଅଫିସ୍ ଡାଇରୀକି ନେଇକରି ଅଫିସ୍ ଘରେ 2 ଘଣ୍ଟା କାଳ ବସୁଛନ୍ତି କିନ୍ତୁ ହେଡ଼ମାଷ୍ଟର୍ ଅନ୍ୟ ପିଲାମାନେ ଛାଡ଼ି ଦେଉନାହାନ୍ତି 4 ଜଣ ତାଙ୍କୁ ସେଠି ଜବରଦସ୍ତ ରଖିଛନ୍ତି ଡିଓକୁ ବିଓକୁ ସମସ୍ତଙ୍କୁ ଫୋନ୍ କଲା କଲାପରେ ହେଡ଼ମାଷ୍ଟର୍ ସହିତ ବାହାରିପାରୁଛନ୍ତି ଆପଣ ଦେଖନ୍ତୁ ଘର 2ଟା ଘର ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।